ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି, ମୁଁ ବିଜୟଲକ୍ଷ୍ମୀ। କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ରାଜ୍ୟ ସରକାରଙ୍କୁ ଅମିତ ଶାହାଙ୍କ ଟାର୍ଗେଟ। ବିଏସ୍ପିରେ ଯୋଗଦେଲେ କୃଷ୍ଣଚନ୍ଦ୍ର ସଗରିଆ। ମୋବାଇଲ୍ ଯୋଗେ ର୍ୟାଲିକୁ ସମ୍ବୋଧିତ କଲେ ୟୁପି ମୁଖ୍ୟମନ୍ତ୍ରୀ। ଶେଷ ଦିନିକିଆରେ ଭାରତର ଦମଦାର ବିଜୟ। ଦେଶ ବିଦେଶରେ ଏମିତି ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଚାଷୀ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଯୋଜନା, କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କଲେ ନବୀନ। ସେପଟେ ରାଇରଙ୍ଗପୁରରେ ମିଶନ ଶକ୍ତି ସମାବେଶରେ ତିନି ବଡ଼ ଘୋଷଣା। ପୁରୀରେ ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ସାମିଲ ହେଲେ ଶାହା। ରାଜ୍ୟ ସରକାରଙ୍କୁ ଟାର୍ଗେଟ, ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ କଲେ ସମାଲୋଚନା। ବିଏସ୍ପିରେ ମିଶିଲେ କୃଷ୍ଣ ସଗରିଆ। ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅବହେଳା ଓ ବ୍ୟାନର ଚିରିବା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା, କହିଲେ ଟିକେଟ୍ ମିଳିଲେ ନବୀନଙ୍କ ବିପକ୍ଷରେ ଲଢ଼ିବି। ମମତାଙ୍କ ଗୋଡ଼ରେ ଯୋଗୀଙ୍କୁ ନା, ଯୋଗୀଙ୍କ ହେଲିକପ୍ଟରକୁ ଅବତରଣ ଅନୁମତି ଦେଲେନି ପଶ୍ଚିମବଙ୍ଗ ସରକାର। ମୋବାଇଲ୍ ଯୋଗେ ର୍ୟାଲିକୁ ସମ୍ବୋଧିତ କଲେ ୟୁପି ମୁଖ୍ୟମନ୍ତ୍ରୀ। ଶେଷ ଦିନିକିଆରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 35 ରନ୍ରେ ହରାଇ 4-1 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅମିତ ରାୟୁଡୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବିହାରର କହଲଗାଁରେ ରହୁଥିବା ଜ୍ୟୋତି ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। 2017 53ତମ ସ୍ଥାନରେ ରହି ନିଜର କଠୋର ପରିଶ୍ରମ ବଳରେ ଜ୍ୟୋତି ବନିଛନ୍ତି ଆଇଏଏସ୍ ଅଫିସର। ଜ୍ୟୋତିଙ୍କ ବାପା ଜଣେ ମିଠା ଦୋକାନୀ, ତେଣୁ ଜ୍ୟୋତି ଆଇଏଏସ୍ ବନିବା ଏତେ ସହଜ ନଥିଲା। ଆଇଏଏସ୍ ସ୍ୱପ୍ନକୁ ଧରି ବିହାରରୁ ଦିଲ୍ଲୀ ଚାଲିଆସିଥିଲେ ଜ୍ୟୋତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହଂସରାଜ କଲେଜରେ ଆଡମିସନ୍ କରିଥିଲେ। ସେଠାରେ ସେ ଇତିହାସରେ ଗ୍ରାଜୁଏସନ୍ କରିଥିଲେ। ପାଠପଢ଼ାରେ ଯେଭଳି ଅର୍ଥ ବାଧକ ନସାଯିବ, ତେଣୁ ପାଠପଢ଼ା ସାଙ୍ଗକୁ ସେ ପାର୍ଟ ଟାଇମ୍ ଜବ୍ କରୁଥିଲେ। ଦୁଇଥର ଅସଫଳ ହେବା ପରେ ଯାଇ ସେ ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଥିଲେ। ଆଉ ଶେଷରେ ଜ୍ୟୋତିଙ୍କ ସ୍ୱପ୍ନ ସାକାର ହୋଇଥିଲା, ଆଉ ସେ ଆଇଏଏସ୍ ବନିଯାଇଥିଲେ। ଚାଷୀ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଯୋଜନା। ପ୍ରଥମେ ଗରିବ ଚାଷୀଙ୍କ ପାଇଁ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିବା ବେଳେ ଏବେ ଚାଷୀଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ବିରାଟ କାଳିଆ ଚାଷୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହାର ଫାଇଦା କାଳିଆ ଯୋଜନାର ହିତାଧିକାରୀ ଚାଷୀ ପରିବାରର ପିଲାମାନେ ପାଇପାରିବେ। ଏହି ନୂଆ ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ସରକାରୀ ପ୍ରଫେସନାଲ କଲେଜରେ ନାମ ଲେଖାଇବା ସହ ପିଲାମାନଙ୍କୁ ଉଚ୍ଚଶିକ୍ଷା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ମାଗଣାରେ ବୃତ୍ତିଭିତ୍ତିକ ଶିକ୍ଷା ପାଇବେ ଚାଷୀଙ୍କ ପିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ନିଜର ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତୁ, ଆଉ ସେମାନଙ୍କର ଉଚ୍ଚଶିକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଚାଷୀ ପରିବାରର ପିଲାମାନେ ଡାକ୍ତର, ଇଞ୍ଜିନିୟର, ମ୍ୟାନେଜର ହୁଅନ୍ତୁ, ସେଥିପାଇଁ ଏହି ଯୋଜନା ଆରମ୍ଭ କରିଥିବା କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କେଉଁଝରଠାରେ 66 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବା ସହ 2100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 26 ମାସ ପରେ 2016 November 2 ଶେଷଥର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସିଥିଲେ, ଆମକୁ ମେଡିକାଲ କଲେଜ ଏବଂ ଅନ୍ୟାନ୍ୟ ଜିନିଷ ଭେଟି ଦେଇଥିଲେ। ସେ କାମ ଜୋରଦାର ଆଗେଇ ଚାଲିଛି। କାଳିଆ ଯୋଜନା ଗୋଟେ ଭଲ ଚାଷୀମାନଙ୍କ ପାଇଁ ଗୋଟେ ଉନ୍ନତ ଧରଣ ଯୋଜନା, ଯେଉଁ ଚାଷୀମାନେ ବିଲରେ ଚାଷ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ତ ମୁଖ୍ୟମନ୍ତ୍ରୀ ନିଆରା ମୁଖ୍ୟମନ୍ତ୍ରୀ, ଆମେ ଏଇଭଳିଆ ମୁଖ୍ୟମନ୍ତ୍ରୀ କେବେ ପାଇନଥିଲେ। ଆଉ ଏଇ ମୁଖ୍ୟମନ୍ତ୍ରୀ ଆମର ଏଇ କାଳିଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ସବୁ ସହାୟତା ପହଞ୍ଚି ପାରିଛି। ମୟୂରଭଞ୍ଜ ରାଇରଙ୍ଗପୁର ମିଶନ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଟି ବଡ଼ ଘୋଷଣା କରିଛନ୍ତି। ମହୁଲଡିହାରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ 21ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ଦେବା ସହ ରାଇରଙ୍ଗପୁରରେ 1000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏହି ସମୟରେ ରାଇରଙ୍ଗପୁରବାସୀଙ୍କ ପାଇଁ ତିନୋଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରରେ ସବ୍ ଡିଭିଜନାଲ ହସ୍ପିଟାଲ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ନବୀନ କହିଛନ୍ତି। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲଟି ପିପିପି ମୋଡ଼ରେ ନିର୍ମାଣ ହେବ। ଏହାଛଡ଼ା ରାଇରଙ୍ଗପୁରରେ ଜଣେ ଅତିରିକ୍ତ ଜିଲ୍ଲାପାଳ ରହିବେ। ଏହାସହ କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
আজি বিজেপি অধ্যক্ষ অমিত শাহ ওড়িশা গস্তরে আসি পুরীতে এক সাধারণ সভায় যোগ দিয়েছেন। পুরী তাড়পণিয়ারে বিজেপি অনুসূচিত জনজাতি মোর্চার রাষ্ট্রীয় অধিবেশনকে শ্রী শাহ সম্বোধন করে বিজেডি বিভিন্ন প্রসঙ্গে জবাব মাগিবা সহ নিজের চিরাচরিত ঢঙ্গে আজ মুখ্যমন্ত্রী নবীন পট্টনায়ক কড়া সমালোচনা করে শ্রী শাহ জনে ওড়িয়া বুঝিপারুথিবা ও কহিপারুথিবা মুখ্যমন্ত্রী বাছ। এথিসহ আয়ুষ্মান যোজনা ওড়িশায় লাগু করা রাজ্য সরকার অনুরোধ করে খালি সেটি নুহে নিজের পুরোনা সলাপক দোহরাই কহিতিলে বিজেডি ওপাড়ি ফোপাড়ি দিও। সেইপরি বিজেডি কংগ্রেসর টিম কহিছন্তি শাহ উভয় দল ওড়িশায় দীর্ঘ সময় ধরে শাসন করিছন্তি হেলে এমানক শাসনকালে রাজ্যর গরিবী হটিনি বলে শাহ উল্লেখ করে এথর রাজ্যের বিজেপি শাসন ক্ষমতা দেওয়া জনসাধারণ আহ্বান করেছিল। বহুজন সমাজবাদী পার্টি যোগদেলে পূর্বতন বিধায়ক কৃষ্ণ সগরিয়া লোয়ারপিএমজিরে আয়োজিত এক জনসভায় বিএসপি আনুষ্ঠানিক ভাবে যোগ দিয়েছেন সগরিয়া। বিএসপি যোগদেওয়া পরে বাবা সাহেব আম্বেদকর প্রতি অবহেলা ও ব্যানর চিরিবা নেই সে রাজ্য সরকারঙ্ক উপরে জোরদার বর্ষিছেন। এই সময় সে কহিছেন যে মায়াবতী তাঁকু আগামী নির্বাচনের লড়িবাকু টিকেট দিয়ে তেবে সে মুখ্যমন্ত্রী নবীন পট্টনায়ক যেউঠু লড়িবে তাঁকু বিপক্ষে নির্বাচন লড়িবে বলে কহিছেন। কিছু মাস পূর্বরু বিধায়ক পদরু ইস্তফা দিয়েছিলে কৃষ্ণ আউ গত মাসরে দল বিরোধী কার্যপা কংগ্রেস দলর বহিষ্কৃত হয়েছিল। কৃষ্ণ তাঁর সমর্থক মানে বিএসপি যোগ দিয়েছেন। কংগ্রেস দল বাহার করা কুহগলা কিন্তু কুহগলা নাই কোশ বিশৃঙ্খলা কংগ্রেস পার্টি ভিতরে কম কৌশি এসটি ওবিসি এমনকি কনস্টিটিউশনাল রাইটস দিয়ে আমি 40% অফ এসসি এসটি মেডিকাল ইঞ্জিনিয়ারিং আমি 20% দিয়ে শিক্ষা 40% কংগ্রেস। স্বাধীনতার 72 বর্ষ পরে মধ্যে কন্ধমাল জেলা বালিকুড়া ব্লকর বুকুকিয়া গ্রামবাসী পাখক পৌঁছিপারে না মৌলিক সুবিধা। গাঁকু যাওয়া না অল রাস্তা খণ্ডে না নলকূপটিয়ে দেখ রিপোর্ট। কন্ধমাল জেলা বালিকুড়া ব্লক বারখোমা পঞ্চায়েতর বুকুকিয়া গ্রামবাসী পাখক আজ পর্যন্ত সরকার কৌশি যোজনা পৌঁছিপারি না। রাস্তা স্বাস্থ্য সেবা ও পানীয় জল পরি মৌলিক অধিকারর বঞ্চিত অছন্তি এই গ্রামবাসী। এ গাঁর বহুত অসুবিধা হচ্ছে পানি পাই রাস্তাঘাট আর মেডিকাল যাওয়াকু বি গর্ভবতী মা মানকু শিশু মানকু নেবাকু অসুবিধা হচ্ছে। ব্রিজ ভাঙ্গি যাইছি সরকার পাখকু বারম্বার এটা খবর দিয়া যাচ্ছি তারপরে কিছু বি কি অ্যাকশন নেউ না। গ্রামরে প্রায় 25টি আদিবাসী পরিবার বসবাস করুছন্তি হেলে গাঁকু যাওয়া রাস্তাটিয়ে না। গাঁকু যাওয়া আসবা 15 বর্ষ পূর্বে প্রশাসন এক পোল নির্মাণ করেছিল হেলে পোল নির্মাণরে নিম্নমানর কাম হয়েছিল। নির্মাণর 2 বর্ষ মধ্যে এক নদী বড়িরে পোল সম্পূর্ণ ভাঙ্গি গলা। আম গাঁরে রাস্তাঘাট কিছু না বলে চলে রাস্তা তো নাই নাই প্রথমে আসবা পড়ছি যে পাহাড় ডেঁকি সেই রাস্তা দেখবে পুরা টোটালি মানে পথর মানে আমার পাটি যেমনি দাঁত বাহারি সেইভাবে পথর পুরা মানে বাহারিছি না চালিয়া পাই সুবিধা হচ্ছে না কিছু নাই তো যাওয়া আসা রাস্তা নাই সেই আমি নিষ্পত্তি করছু রাস্তাঘাট কিছু নাই আমার সরকার কিছু পদক্ষেপ নেউ না আমি যেমতি থিলু সেমতি অছু দীর্ঘ কত বর্ষ হল আমার সরকার কিছু শুণু না আমি ভেটিছেন না আমার গাঁকু কেবে দেখি আসছেন তো মেডিকাল বিষয়কু ট্রিটমেন্ট করা গেলে বি সেমতি অবস্থা সেই অবস্থা রাস্তা তো নাই নাই আমি কেমিতি মানে মেডিকাল যাইপারু আম্বুলান্স সুবিধা কিছু হয়ে পড়ে না তো সেই আমি নিষ্পত্তি নিয়েছি যে এই যে আসুচি ইলেকশনরে ভোট বর্জন করবু কাহকু ভোট দেবু না। বর্ষা দিনরে স্থানীয় লোকে জলবন্দী হয়ে রইথান্তি রাস্তা খণ্ডে নথিবারু গাঁকু আম্বুলান্স আসি পারু না। রোগী মানকু খটিয়ারে স্বাস্থ্য কেন্দ্রকু নিয়া যাউছি ঠিক সময়রে চিকিৎসা নপাই বহু সময়রে রোগী মৃত্যুবরণ করুথিবা স্থানীয় লোকে অভিযোগ করিছন্তি। কুকুকার বহুত জঙ্গল পাহাড় রাস্তাঘাট বি অসুবিধা নদী নালিয়া বেশি চালুছি আর যেতবেলে জ্বর বেমার হচ্ছে সেতবেলে আমি মেডিকেল যাওয়া পাই বহুত অসুবিধা হচ্ছে চাউল পত্র আনিবা পাই বি বহুত অসুবিধা হচ্ছে আমি যাই পারুনু আর রাস্তাঘাট যদি আম পাই যদি ন করা যায় তবে আমি ভোট বি দেবা পাই আমি নারাজ। গ্রামরে পানীয় জলর মধ্যে কোনসি সুবিধা নাহি গাঁরে নলকূপ নথিবা যোগু গ্রামবাসী বর্ষ বর্ষ ধরি চুয়া পানি পিইবাকু বাধ্য হেউছন্তি। এই পানিকু পশুপক্ষী মানে মধ্যে ব্যবহার করুছন্তি
ଏହି ଦୂଷିତ ପାଣିକୁ ଲୋକେ ପିଇ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ନଦୀ ଡେଇ କରି କଣ ଆଣିବାକ ଆମେ ସୁବିଧା ହବ ନାହିଁ, ବତା ଆଣିପାରୁ ନାହିଁ। ମା ମାନେ ହାନ୍ତି ଡେଲିଭରି ହେଲେ ହାନ୍ତି ସେ ଗାଡ଼ି ଆସୁ ନାହିଁ କି ସାଇକେଲ ନେଉ ନାହିଁ ଯାଇ ନାହିଁ କି ସେଟା ପାଇଁ ଆମେ ଅସୁବିଧା ହେଉଛି। ସେଟା ପାଇଁ ଆମେ ଏଇଟା କୋଉଟାରେ ଆମେ ଦେବୁ ନାହିଁ ଆଜ୍ଞା। ସେ ରାସ୍ତାରେ ବ୍ରିଜ୍ କରିଥିଲେ ମଧ୍ୟ ସେ ବ୍ରିଜ୍ଟା ଭାଙ୍ଗି ଯାଇଛି, ଦୁଇଥର କଲେ ଦୁଇଥର ମଧ୍ୟ ଭାଙ୍ଗି ଯାଇଛି। ହେଲେ ସେଟା ତିଆରି କରିଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ହେଲେ ଆମେ ସେ ରାସ୍ତା ଯଦି ନ ତିଆରି କରିଦେବେ ଆମେ ଯେମିତି ହେଲେ ବି ଆମେ ଭୋଟ ଆମ ଗାଁ ଲୋକ ନିଷ୍ପତ୍ତି ନେଇଛୁ, ଭୋଟ ଦେବୁ ନାହିଁ। ଶିକ୍ଷାର ଅଭାବ ଯୋଗୁଁ ଏଠିକାର ଯୁବକ ଯୁବତୀ ଚେନ୍ନାଇ କେରଳ ପରି ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ରାସ୍ତା ଏବଂ ପାନୀୟ ଜଳ ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସେଥିମଧ୍ୟରୁ ଆମର ବାରଖମା ଜିବିର ବୁଗୁଗା ଗ୍ରାମରେ ସେ ଗତ ଯୋଡ଼ି ବର୍ଷାରେ ଧୋଇ ହୋଇଯାଇଛି, ସେଇଟା 8-9 ବର୍ଷ ତଳେ ଆମ ବ୍ଲକ ତରଫରୁ କାମ ହୋଇଥିଲା। କିନ୍ତୁ ମୁଁ ଜାଣିବା ସତ୍ତ୍ୱେ ବି ମୁଁ ବିଡ଼ିଓଙ୍କୁ ଏଇଟା ସେ କହିନାହିଁ ସତେ, ତଥାପି ଆମର ପ୍ରପୋଜାଲ ଭିତରେ କଲେ ଆମେ ସେଇଟାକୁ ଯେତେ ସେଇଟା ଏଠି ହୋଇପାରିବ ସେମାନଙ୍କର ଯେଉଁ ନଳକୂଅ କି ଯେ କୌଣସି ଭଲ ମନ୍ଦ କାମ ହୋଇପାରିବ ଆମେ ସେଥିପାଇଁ ଚେଷ୍ଟା କରିବୁ। ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ସମସ୍ତ ଦାବି ପୂରଣ କରାନ କଲେ ଗ୍ରାମବାସୀ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୁକୁକିଆ ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ମୌଳିକ ସୁବିଧାରୁ ଅପହଞ୍ଚ ହୋଇ ରହିଛି। ରାସ୍ତା ନିର୍ମାଣ ନିମନ୍ତେ ଜନପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଉଭୟଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଫଳରେ ଗ୍ରାମବାସୀ ଆଗାମୀ ସାଧାରଣତଃ ନିର୍ବାଚନରେ ଭୋଟ ବର୍ଜନ କରିବା ନିମନ୍ତେ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ସାରା ବନ୍ଧୁ ଲାଇଭ୍ ଓଡ଼ିଶା ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା, ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ, ଦେଖନ୍ତୁ ନୂଆ ନେତା ନୂଆ କଥା କେବଳ ଲାଇଭ୍ ଓଡ଼ିଶାରେ। ବ୍ରେକ୍ ପରେ ସ୍ୱାଗତ। ବିହାର ସହଦେଇ ବୁଜୁର୍ଗଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୀମାଞ୍ଚଳ ଏକ୍ସପ୍ରେସ୍ ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏହା ସହିତ ଅନେକ ଆହତ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରେଳ ବିଭାଗ ମୃତକଙ୍କ ପରିବାରବର୍ଗଙ୍କ ପାଇଁ 5 ଲକ୍ଷ ଟଙ୍କା, ଗୁରୁତରଙ୍କ ପାଇଁ 1 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛି। ସେହିପରି ଆହତଙ୍କ ଚିକିତ୍ସା ଖର୍ଚ୍ଚ ରେଳ ବିଭାଗ ବହନ କରିବ। ବିହାର ଯୋଗବାନୀଠାରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲ ଅଭିମୁଖେ ଯାତ୍ରା କରୁଥିବା ସୀମାଞ୍ଚଳ ଏକ୍ସପ୍ରେସ୍ ବୁଜୁର୍ଗଠାରେ ଲାଇନ୍ଚ୍ୟୁତ ହୋଇଥିଲା। ଟ୍ରେନ୍ର 11ଟି ବଗି ଲାଇନ୍ଚ୍ୟୁତ ହୋଇଥିବାବେଳେ 3ଟି ବଗି ସମ୍ପୂର୍ଣ୍ଣ ଟ୍ରାକ୍ରୁ ବାହାରି ଓଲଟି ପଡ଼ିଛି। ରେଳ ଧାରଣାରେ ଫାଟ ଯୋଗୁଁ ଏଭଳି ଘଟିଥିବା ରେଳ ଅଧିକାରୀ କହିଛନ୍ତି। ଆଜି ପଶ୍ଚିମବଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ହେବାକୁ ଥିବା ର୍ୟାଲି ରଦ୍ଦ ହୋଇଛି। ପଶ୍ଚିମବଙ୍ଗ ସରକାର ଏହି ର୍ୟାଲି ପାଇଁ ଅନୁମତି ପ୍ରଦାନ କଲେ ନାହିଁ। ମମତାଙ୍କ ଗଡ଼କୁ ଦଖଲ କରିବା ପାଇଁ ବିଜେପିର ରାଷ୍ଟ୍ରୀୟ ନେତାମାନେ ଲଗାତାର ର୍ୟାଲି ଓ ପ୍ରଚାର କରୁଛନ୍ତି। ଏହି କ୍ରମରେ ଆଜି ପଶ୍ଚିମବଙ୍ଗରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଲୁରଘାଟରେ ଏକ ର୍ୟାଲି କରି ଜନସଭାକୁ ସମ୍ବୋଧିତ କରିବାର ଥିଲା, କିନ୍ତୁ ପଶ୍ଚିମବଙ୍ଗର ମମତା ସରକାର ଯୋଗୀଙ୍କ ହେଲିକପ୍ଟରକୁ ଓହ୍ଲାଇବାକୁ ଅନୁମତି ଦେଇନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଯୋଗୀଙ୍କୁ ଫେରିବାକୁ ପଡ଼ିଛି। ସେ 2ଟି ଜନସଭାରେ ମୋବାଇଲ୍ ଫୋନ୍ ଯୋଗେ ର୍ୟାଲିକୁ ସମ୍ବୋଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ କହିଛନ୍ତି ଯେ କୋଲକାତାରେ ଜନବିରୋଧୀ ତୃଣମୂଳ ସରକାରର ଶେଷ ସମୟ ଆସିବାରେ ଲାଗିଛି। ଯୋଗୀ କହିଛନ୍ତି କି ତାଙ୍କୁ ର୍ୟାଲିରେ ଯୋଗ ଦେବାକୁ ଅନୁମତି ଦେଲେ ନାହିଁ, କିନ୍ତୁ ତାଙ୍କ ସ୍ୱରକୁ ଚାପି ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶ୍ରୀନଗର ଗସ୍ତ କରିଛନ୍ତି। ଲଦାଖରେ ବିମାନ ବନ୍ଦର ଟର୍ମିନାଲର ନୂତନ ଗୃହ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରଧାନମନ୍ତ୍ରୀ ସେଠାରେ ଲଦାଖୀ ଭାଷାରେ ନିଜ ଭାଷଣ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କୁଶକ ବକୁଲା ରିମ୍ପୋଚିରେ ବିମାନ ବନ୍ଦରର ନୂତନ ଟର୍ମିନାଲର ଶିଳାନ୍ୟାସ କରିଥିଲେ। ଏହାସହ ସେଠାରେ ପର୍ଯ୍ୟଟକଙ୍କ ଏବଂ ଟ୍ରେକିଂ ମାର୍ଗର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଲେହ ଏବଂ ଜମ୍ମୁରେ ଉପସ୍ଥିତ ରହିବା ପରେ ଅପରାହ୍ନରେ ଶ୍ରୀନଗରସ୍ଥିତ ଶେର୍ ଏ କାଶ୍ମୀର ଇଣ୍ଟରନ୍ୟାସନାଲ କନ୍ଭେନ୍ସନ୍ ସେଣ୍ଟରରେ ପହଞ୍ଚିଥିଲେ। ସେଠାରେ ସେ ବାନ୍ଦିପୁରା ରୁରାଲ ବିପିଓକୁ ଉଦ୍ଘାଟନ କରିବା ପରେ 54 ମେଡିକାଲ କଲେଜ, 11 ପ୍ରଫେସନାଲ କଲେଜ, ମହିଳା ବିଶ୍ୱବିଦ୍ୟାଳୟ, ଏମ୍ସ ଅବନ୍ତିପୁର ପୁଲୱାମାର ଶିଳାନ୍ୟାସ କରିଥିଲେ। ଅନ୍ତିମ ଦିନିକିଆରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 35 ରନ୍ରେ ହରାଇ 4-1ରେ ସିରିଜ୍ କବ୍ଜା କଲା ଭାରତ। ପୂର୍ବରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 5ଟି ଦିନିକିଆ ସିରିଜ୍କୁ ଭାରତ 3-1ରେ ସିରିଜ୍ରେ ଜିତିଥିଲା। ପ୍ରଥମ 3ଟି ମ୍ୟାଚ୍ ଭାରତ ସିରିଜ୍ ଜିତିଥିବା ବେଳେ 4ର୍ଥ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଜିତିଥିଲା। ଏହି ବିଜୟ ସହିତ ଭାରତ ଇତିହାସ ରଚିଛି, କାରଣ 52 ବର୍ଷ ଧରି ନ୍ୟୁଜିଲାଣ୍ଡ ଗସ୍ତ କରୁଥିବା ଭାରତ କେବେ ବି 4ଟି ମ୍ୟାଚ୍ ଜିତିନଥିଲା। ଅନ୍ୟପଟେ ନ୍ୟୁଜିଲାଣ୍ଡ 4ର୍ଥ ଥର ନିଜ ମାଟିରେ 4-1 ସିରିଜ୍ ହାରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 49 ଓଭରରେ 200
52 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦଳ 44 ଓଭରରେ 217 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ସଫଳ ବୋଲର ଭାବେ ଚହଲ 41 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅମ୍ବିତ ରାୟଡୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବିବେଚିତ ହୋଇଛନ୍ତି। ଚାଷୀ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଯୋଜନା କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କଲେ ନବୀନ। ସେପଟେ ରାଇରଙ୍ଗପୁରରେ ମିଶନ ଶକ୍ତି ସମାବେଶରେ 3 ବଡ଼ ଘୋଷଣା। ପୁରୀରେ ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ସାମିଲ ହେଲେ ଶାହା। ରାଜ୍ୟ ସରକାରଙ୍କୁ ଟାର୍ଗେଟ, ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ କଲେ ସମାଲୋଚନା। ବିଏସ୍ପିରେ ମିଶିଲେ କୃଷ୍ଣ ସଗରିଆ, ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅବହେଳା ଓ ବ୍ୟାନର ଚିରିବା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା, କହିଲେ ଟିକେଟ୍ ମିଳିଲେ ନବୀନଙ୍କ ବିପକ୍ଷରେ ଲଢ଼ିବି। ମମତାଙ୍କ ଗୋଡ଼ରେ ଯୋଗୀଙ୍କୁ ନା, ଯୋଗୀଙ୍କ ହେଲିକପ୍ଟରକୁ ଅବତରଣ ଅନୁମତି ଦେଲେନି ପଶ୍ଚିମବଙ୍ଗ ସରକାର। ମୋବାଇଲ ଯୋଗେ ରାଲିକୁ ସମ୍ବୋଧିତ କଲେ ୟୁପି ମୁଖ୍ୟମନ୍ତ୍ରୀ। ଶେଷ ଦିନିକିଆରେ ଭାରତର ଦମଦାର ବିଜୟ, ନ୍ୟୁଜିଲାଣ୍ଡକୁ 35 ରନ୍ରେ ହରାଇ 4-1 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅମ୍ବିତ ରାୟଡୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବ୍ସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ, ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।